ସାଙ୍ଗମାନେ ଦେଖନ୍ତୁ ମୁଁ ସକାଳ ସକାଳ ଆମ ବିଲରେ ଚିଙ୍ଗୁଡ଼ି ଧରିବା ପାଇଁ ଆସିଲି। ସାଙ୍ଗମାନେ ଦେଖନ୍ତୁ କଙ୍କଡ଼ା ଗାତରେ କି ପ୍ରକାର ଚିଙ୍ଗୁଡ଼ି ପଶିକି ରହିଛନ୍ତି ସାଙ୍ଗମାନେ, ଆଉ କେତେ ଚିଙ୍ଗୁଡ଼ି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ, ପୁରା ମଜା ଆସିଯିବ ସାଙ୍ଗମାନେ। ଗୋଟେ ଜାଗାରେ କେତେ ଚିଙ୍ଗୁଡ଼ି ପଶିକି ରହିଛନ୍ତି ଦେଖନ୍ତୁ। ମୁଁ ଏବେ ଧରିବି ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ବା କେତେ ଚିଙ୍ଗୁଡ଼ି ଦେଖନ୍ତୁ ସାଙ୍ଗମାନେ ପଶିକି ଭିତରେ ରହିଯାଇଛନ୍ତି। ଆଉ ଏବେ ମୁଁ ଗୋଟେ ଗୋଟେ କରିକି ଧରିବି ସାଙ୍ଗମାନେ। ଦେଖନ୍ତୁ ଚିଙ୍ଗୁଡ଼ି, ବା କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ସାଙ୍ଗମାନେ ନିହାତି ଏ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଏମିତିକି ଆପଣମାନେ କେବେ ଚିଙ୍ଗୁଡ଼ି ଧରିଛନ୍ତି ସାଙ୍ଗମାନେ? କମେଣ୍ଟ କରନ୍ତୁ। ଆମେ ସବୁବେଳେ ଏମିତି ଧରୁ।